ଆଜି ଏକ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଭଦ୍ରକ ବ୍ଲକ ଗେଲଟୁଆ ପଞ୍ଚାୟତ ଆଦିବାସୀ କଲୋନୀ ଠାରୁ ବଗମରା ଗାଁକୁ ସଂଯୋଗ କରୁଥିବା ରାସ୍ତାରେ କିଛି ପିଲାମାନେ ମରାମତି କରି ଘଟଣା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ସମସ୍ତଙ୍କ ଦୃଷ୍ଟି ଆଡ଼ୁଆଳରେ ଥିବା ଏହି ରାସ୍ତାଟି ଉପରେ ଆଜି ଉକ୍ତ ଅଞ୍ଚଳର କୁନି କୁନି ପିଲାମାନଙ୍କ ନଜର ପଡ଼ିଥିଲା। ତେଣୁ ଡେରି ନକରି ଏହାର କିଛି ମାତ୍ରାରେ ସମାଧାନ କରିବା ପାଇଁ କିଛି ପିଲାମାନେ ରାସ୍ତା ମରାମତି କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଆଉ ଲାଗି ପଡ଼ିଥିଲେ ରାସ୍ତାରେ ଥିବା କାଦୁଅର କିପରି ମୁକ୍ତି ମିଳିବ। ଶେଷରେ ସେହି ନିଷ୍ପାପ ପିଲାମାନେ ଏକ ହୋଇ ରାସ୍ତା କଡ଼ରେ ଥିବା ମେଣ୍ଟାଲକୁ ଖାଲ ଓ କାଦୁଅ ସ୍ଥାନରେ ପକାଇ ରାସ୍ତା ସମତୁଲ କରିଥିଲେ। ଏହି ଘଟଣା ଆଜି ସମସ୍ତ ଦେଖଣାହାରୀଙ୍କୁ ଚକିତ କରିଥିବା ବେଳେ ସାଧାରଣର ପ୍ରଶଂସା କରାଯାଇଛି।